ଦେଶ ସମେତ ରାଜ୍ୟରେ ବଢ଼ି ଚାଲିଛି ପ୍ରଦୂଷଣ। 131ଟି ସହରରୁ ଓଡ଼ିଶାର 7ଟି ସହରରେ AQI ର ମାନ ଅତି ସାଂଘାତିକ ସ୍ତରରେ। ପ୍ରଦୂଷଣ ମୁଖ୍ୟ କାରଣ ଅଧିକ ଯାନବାହନ ଚଳାଚଳ ଓ ରାସ୍ତାର ଧୂଳି। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ପ୍ରଦୂଷିତ ସହରର କମିଶନର ମାନଙ୍କୁ କରାଗଲା ଚିଠି। ସାଧାରଣତଃ ଡିସେମ୍ବରରୁ ଜାନୁଆରୀ ମାସରେ ପ୍ରଦୂଷଣ ବଢ଼େ, କାରଣ ବାୟୁ ଚଳାଚଳ କମ୍ ହୋଇଥାଏ। ଓଡ଼ିଶାର କୌଣସି ସହରରେ ପ୍ରଦୂଷଣ ପାଇଁ ଶିଳ୍ପ ଓ କଳକାରଖାନା ସମ୍ପୂର୍ଣ୍ଣ ଦାୟୀ ନୁହେଁ। ବିଶେଷ କରି ରାଉରକେଲା ହେଉଛି ଶିଳ୍ପ ଅଞ୍ଚଳ, କିନ୍ତୁ ସେଠାରେ ପ୍ରଦୂଷଣ ପରିମାଣ କମ୍। ଏହି ସମୟରେ ନିର୍ମାଣ କାମ ଅଧିକ ଜାରି ରହିଛି, ତେଣୁ ପ୍ରଦୂଷଣ ବଢ଼ୁଛି, କିନ୍ତୁ କାମ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇପାରିବୁ ନାହିଁ ବୋଲି କହିଛନ୍ତି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଦସ୍ୟ ସଚିବ। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ପ୍ରଦୂଷିତ ସହରଗୁଡ଼ିକର କମିଶନର ମାନଙ୍କୁ ଚିଠି କରାଯାଇଛି ବୋଲି ସେ କହିଛନ୍ତି। ଭୁବନେଶ୍ୱର ଯୋଉ ଆମର 5-6ଟା ସିଟିରେ ଯୋଉ ପ୍ରଦୂଷଣଟା ଟିକେ ବଢ଼ିଯାଇଛି, ତାର କାରଣ ହେଉଛି ଇଟ୍ ଇଜ୍ ନଟ୍ ଡ୍ୟୁ ଟୁ ଏନି କୌଣସି ଇଣ୍ଡଷ୍ଟ୍ରି ନାହିଁ। କୌଣସି ଆପଣ ଦେଖିବେ ଭୁବନେଶ୍ୱରରେ କି କଟକରେ କି କୌଣସି ଇଣ୍ଡଷ୍ଟ୍ରିଜ୍ ନାହିଁ। ମେନଲି ଯୋଉ ଗାଡ଼ି ଚଲାଚଲ ଆଉ ରୋଡ଼ର ଡଷ୍ଟ ବାହାରିବ ଆଉ ବହୁତ ଜାଗାରେ କନଷ୍ଟ୍ରକ୍ସନ୍ କାମ ଚାଲୁଛି। ତେଣୁ ଆପଣ ଦେଖିବେ ଯୋଉ ରାଉରକେଲା ଯୋଉ ଇଣ୍ଡଷ୍ଟ୍ରିଆଲ ସିଟି, ତାଲଚେର ଗୋଟେ ଇଣ୍ଡଷ୍ଟ୍ରିଆଲ ସିଟି, ତାର ପଲ୍ୟୁସନ୍ ଲେଭେଲଟା କମ୍ ଅଛି, ଯୋଉଟା ଅଧିକା ହେବା କଥା। ଯୋଉ କଣ୍ଟିନ୍ୟୁଅସ୍ ଏୟାର କ୍ୱାଲିଟି ମନିଟରିଂ ଷ୍ଟେସନ୍ କହୁଛୁ, ସେ ପାଖରେ ଯୋଉଠି ଲାଗିଯାଇଛି ଯୋଉ ଓଲ୍ଡ ଟାଉନ୍ରେ ଗୋଟେ ଅଛି, ସେଠି ଗୋଟେ କନଷ୍ଟ୍ରକ୍ସନ୍ କାମ ବହୁତ ଜୋରଦାର ଚାଲୁଛି। ଏଠି ତ ମେନ୍ ଟାଇମ୍ ଫର୍ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି, ତେଣୁ କନଷ୍ଟ୍ରକ୍ସନ୍ ତ ମନା କରିପାରିବନି। ତେଣୁ ଆମେ ତାଙ୍କ ଅନୁରୋଧ କରିଦେଉଛୁ ରେଗୁଲାର ସ୍ପ୍ରିଙ୍କ୍ଲିଂ କରନ୍ତୁ ଆଉ ଯେତିକି କଭର୍ କରିକି କରିବା ପାଇଁ। ଓଡ଼ିଶାର 7ଟି ସହର ଭୁବନେଶ୍ୱର, କଟକ, ବାଲେଶ୍ୱର, ରାଉରକେଲା, ଅନୁଗୁଳ ଓ କଳିଙ୍ଗନଗରରେ AQI ର ସ୍ଥିତି ସାଂଘାତିକ ରହିଛି। ଏପରି ପ୍ରଦୂଷଣ ଜାରି ରହିଲେ ଓଡ଼ିଶାରେ ଦିଲ୍ଲୀ ଭଳି ସ୍ଥିତି ଦେଖିବାକୁ ମିଳିବ। ପ୍ରଦୂଷଣ ଯୋଗୁଁ ଲୋକଙ୍କ ଆୟୁ ମଧ୍ୟ କମୁଛି, ବିଶେଷ କରି ରାଜରାସ୍ତାରୁ ଧୂଳିବାଲି ସଫା କରାଯାଉନାହିଁ, ଫଳରେ ତାହା ଛୋଟ ଛୋଟ କଣିକାରେ ପରିଣତ ହୋଇ ଆମ ଶରୀରକୁ ଯାଉଛି। ଏଥିସହ ଲୋକମାନେ ଆବର୍ଜନା ସଫା କରିବା ପାଇଁ ସେଗୁଡ଼ିକୁ ପୋଡ଼ି ଦେଉଛନ୍ତି, ସେଠାରୁ ମାରାତ୍ମକ ଧୂଆଁ ବାହାରି କ୍ୟାନ୍ସର ପରି ମାରାତ୍ମକ ରୋଗର କାରଣ ସାଜୁଛି ବୋଲି କହିଛନ୍ତି ପରିବେଶବିତ୍। ତେଣୁ ବାୟୁର ଗୁଣବତ୍ତା ଯଦି ଖରାପ ସ୍ତରକୁ ଯାଏ, ଆମେ ସମସ୍ତେ ଜାଣିଛେ ଖରାପ ପ୍ରଦୂଷିତ ପରିବେଶର ପ୍ରଭାବ ସିଧାସଳଖ ଲୋକମାନଙ୍କର ସ୍ୱାସ୍ଥ୍ୟ ଉପରେ ପଡ଼ିବ। ତେଣୁ ବର୍ତ୍ତମାନ ସମୟର ଆବଶ୍ୟକତା ହେଉଛି ଯେ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ଗ୍ରହଣ କରିବା, ଯେଉଁ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ହୋଇଛି, ସ୍ଥାନୀୟ ପ୍ରଶାସନ ସେହି ସହରାଞ୍ଚଳର ପ୍ରଶାସନ ସହିତ, ଯେଉଁ କଳକାରଖାନା ଅଛି ବା ଯେଉଁଠି ଖଣି ଖାଦାନ ଉତ୍ତୋଳନ ହେଉଛି, ଏ ସବୁ ଜାଗାରେ ନିର୍ଦ୍ଦିଷ୍ଟ କାର୍ଯ୍ୟସୂଚୀ ଗ୍ରହଣ କରାଯିବା ଦରକାର, କାର୍ଯ୍ୟକାରୀ କରାଯିବା ଦରକାର। ଏବେ କଟକ, ଭୁବନେଶ୍ୱର, ତାଲଚେର, ରାଇରଙ୍ଗପୁର ଏସବୁ ଜାଗାରେ ମଧ୍ୟ ବାୟୁ ପ୍ରଦୂଷଣ 300 AQI ରୁ ବଢ଼ି ଚାଲିଛି। ଏହାର ନିୟନ୍ତ୍ରଣ କରିବା ପାଇଁ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି। ଯଦି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର କହିବା ଅନୁସାରେ, ତଥ୍ୟ ଅନୁସାରେ ଶୀତ ବଢ଼ିଲେ ପଲ୍ୟୁସନ୍ ବଢ଼େ, ତା ସତ୍ୟ, କିନ୍ତୁ ତା ମାନେ ନୁହେଁ ଯେ ଆମେ ପଲ୍ୟୁସନ୍ ଶୀତ କମିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ପରିବେଶବିତ୍ କହିଛନ୍ତି 2018 ମସିହାରୁ ଦେଶର ପ୍ରଦୂଷିତ 131ଟି ସହର ପାଇଁ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ଓ ନ୍ୟାସନାଲ୍ ପଲ୍ୟୁସନ୍ ବୋର୍ଡ ନିର୍ଦ୍ଦିଷ୍ଟ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାଦ୍ୱାରା ପ୍ରଦୂଷଣ ନିୟନ୍ତ୍ରଣ ହୋଇପାରିବ। କିନ୍ତୁ ସ୍ଥିତି କମିବା ବଦଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହା ଚିନ୍ତାଜନକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ସଞ୍ଜୀବ ମହାନ୍ତିଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।